ବହୁତ ରାଗ କିମ୍ବା ବହୁତ ମିଠା ଭୋଜନ କରିବା ଉଚିତ ନୁହେଁ। ଯଦି ଗୋଟିଏ ଥାଳିରେ ଭାଇ ଭାଇ ଭୋଜନ କରନ୍ତି, ସେ ଥାଳି ଅମୃତ ସମାନ ହୋଇଥାଏ। ପତ୍ନୀଙ୍କୁ ପତି ଭୋଜନ କରିବା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମହାଭାରତ ଗ୍ରନ୍ଥରେ ମନୁଷ୍ୟକୁ ଭୋଜନ କରିବାର ବହୁତ ଗୁଡ଼ିଏ ଜରୁରୀ ନିୟମ କୁହାଯାଇଛି। ଯଦି କୌଣସି ମନୁଷ୍ୟ ଏହି ନିୟମର ପାଳନ କରି ଭୋଜନ କରିଥାଏ, ତେବେ ତାକୁ ଆରୋଗ୍ୟ ଏବଂ ସୁଖ ଏବଂ ସମୃଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ ଯେଉଁ ନିୟମ କୁହାଯାଇଛି, ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ପରିପୂର୍ଣ୍ଣ ଏବଂ ଏହି ପ୍ରକାରର ଭୋଜନ କରିବା ଦ୍ୱାରା ମନୁଷ୍ୟ ସବୁବେଳେ ଦେବାଦେବୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାଏ। ତେଣୁକରି ଚାଲନ୍ତୁ ଜାଣିବା ଏସବୁ ନିୟମ କ'ଣ। ପ୍ରଥମେ ଭୋଜନ କରିବା ପୂର୍ବରୁ ଦୁଇ ପାଦ, ଦୁଇ ହାତ ଏବଂ ମୁହଁକୁ ଭଲ ଭାବରେ ଧୋଇ ସାରି ଭୋଜନ କରିବା ଉଚିତ। ଭୋଜନ କରିବା ପୂର୍ବରୁ ଅନ୍ନ ଦେବତା ଏବଂ ଅନ୍ନପୂର୍ଣ୍ଣା ମାତାଙ୍କର ସ୍ତୁତି କରି ତାଙ୍କୁ ଧନ୍ୟବାଦ ଦେଇ ସବୁ ଭୋକିଲା ପ୍ରାଣୀମାନଙ୍କୁ ଭୋଜନ ପ୍ରାପ୍ତ ହେଉ ବୋଲି ଈଶ୍ୱରଙ୍କୁ ଏହିପରି ପ୍ରାର୍ଥନା କରି ଭୋଜନ ଆରମ୍ଭ କରିବା ଉଚିତ। ଭୋଜନ ପ୍ରସ୍ତୁତ କରିବା ପାଇଁ ଯିବା ପୂର୍ବରୁ ମହିଳାମାନେ ସ୍ନାନ ସାରି ଶୁଦ୍ଧ ମନରେ ମନ୍ତ୍ର ଜପ କରି ଭୋଜନ ପ୍ରସ୍ତୁତ କରିବା ଆବଶ୍ୟକ। ସବୁଠୁ ପ୍ରଥମେ ତିନୋଟି ରୁଟି ଅଲଗା ବାହାର କରି ରଖିଦେବେ। ସେ ତିନୋଟି ରୁଟି କାହା ପାଇଁ ନା ଗୋଟିଏ ଗାଈ ପାଇଁ, ଗୋଟିଏ କୁକୁର ପାଇଁ ଏବଂ ଆଉ ଗୋଟିଏ କାଉ ପାଇଁ ରଖିଦେବେ। ତାପରେ ଅଗ୍ନିଦେବତାଙ୍କୁ ଭୋଗ ଲଗାଇ ଏବଂ ତାପରେ ଘର ଲୋକଙ୍କୁ ଖାଇବାକୁ ଦେବେ। ଭୋଜନ ବସିକରି ହିଁ ସମସ୍ତଙ୍କ ସହିତ କରିବା ଉଚିତ। ସବୁବେଳେ ଚେଷ୍ଟା କରନ୍ତୁ ପରିବାରର ସମସ୍ତଙ୍କ ସଦସ୍ୟମାନଙ୍କ ସହିତ ବସିକରି ଭୋଜନ କରିବା ପାଇଁ, କାରଣ ଅଲଗା ଅଲଗା ହୋଇ ଭୋଜନ କଲେ ପ୍ରେମ ଏବଂ ଏକତା ବଜାୟ ହୋଇ ରହେ ନାହିଁ। ଭୋଜନର ସମୟ ପ୍ରାତଃକାଳ ଏବଂ ସନ୍ଧ୍ୟାକାଳ ହିଁ ଭୋଜନର ବିଧାନ, କାହିଁକି ନା ପାଚନ କ୍ରିୟାର ସମୟ ସୂର୍ଯ୍ୟ ଉଦୟର 2 ଘଣ୍ଟା ପରେ ଏବଂ ସୂର୍ଯ୍ୟ ଅସ୍ତର 2.5 ଘଣ୍ଟା ପୂର୍ବରୁ ହିଁ ପ୍ରବନ୍ଧ ହୋଇଥାଏ। ଯେଉଁ ବ୍ୟକ୍ତି କେବଳ ଗୋଟିଏ ସମୟ ଭୋଜନ କରିଥାଏ, ତାକୁ ଯୋଗୀ କୁହାଯାଏ ଏବଂ ଯିଏ ଦୁଇଥର ଭୋଜନ କରିଥାଏ, ସେ ଭୋଗୀ କୁହାଯାଏ। ଏବଂ ଚାଲନ୍ତୁ ଜାଣିବା ଭୋଜନର ଦିଗ, କେଉଁ ଦିଗକୁ ମୁହଁ କରି ଆପଣମାନେ ଭୋଜନ କରିବା ଉଚିତ। ଭୋଜନ ପୂର୍ବ ଏବଂ ଉତ୍ତର ଦିଗକୁ ମୁହଁ କରି କରିବା ଉଚିତ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ତାହା ପ୍ରେତକୁ ପ୍ରାପ୍ତ ହୋଇଥାଏ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କଲେ ସବୁବେଳେ ରୋଗ ବୃଦ୍ଧି ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ଖଟ ଉପରେ ବସି, ନଚେତ୍ ହାତରେ ରଖି କି ଭଙ୍ଗା ବାସନରେ କେବେ ବି ଭୋଜନ କରିବେ ନାହିଁ। ଅନ୍ଧାର ଏବଂ ଜନଗହଳି ଜାଗାରେ କେବେ ବି ଭୋଜନ କରିବେ ନାହିଁ ଏବଂ ଓସ୍ତ ଗଛ କିମ୍ବା ବଟବୃକ୍ଷ ତଳେ ବସି କେବେ ବି ଭୋଜନ କରିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଦିଆଯାଇଥିବା ଖାଦ୍ୟର କେବେ ବି ନିନ୍ଦା କରିବେ ନାହିଁ ଏବଂ ଠିଆ ହୋଇ କେବେ ବି ଖାଇବେ ନାହିଁ। ଜୋତା ପିନ୍ଧିକି ମୁଣ୍ଡକୁ ଘୋଡ଼ାଇ ଭୋଜନ କରିବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଭୋଜନ କିପରି ହେବା ଦରକାର। ବହୁତ ରାଗ କିମ୍ବା ବହୁତ ମିଠା ଭୋଜନ କରିବା ଉଚିତ ନୁହେଁ। କିଏ ଯଦି ଭୋଜନ ଛାଡ଼ି ଦେଇଛି ବା କାହାର ଅଇଁଠା ଖାଇବା ଉଚିତ ନୁହେଁ। ଅଧା ଖିଆ ଯାଇଥିବା ଫଳ ମିଠାର ଅଧା ପୁଣି ଖାଇବା ଉଚିତ ନୁହେଁ। ଖାଇବା ସ୍ଥାନରୁ ଉଠିବା ପରେ ପୁଣି ଖାଇବା ଉଚିତ ନୁହେଁ। ଯଦି ଯିଏ ପ୍ରଚାର କରି ଖାଇବାକୁ ଦେଉଛି, ସେମିତି ସ୍ଥାନରୁ କଦାପି ଖାଇବା ଗ୍ରହଣ କରନ୍ତୁ ନାହିଁ। ପଶୁ କିମ୍ବା କୁକୁରମାନଙ୍କ ଦ୍ୱାରା ଛୁଆଁ ଯାଇଥିବା ଭୋଜନ କଦାପି ଗ୍ରହଣ କରନ୍ତୁ ନାହିଁ। ରଜସ୍ୱଳା ସ୍ତ୍ରୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଖାଦ୍ୟ କେବେ ବି ଗ୍ରହଣ କରନ୍ତୁ ନାହିଁ। ଶ୍ରାଦ୍ଧ ଦ୍ୱାରା ବାହାରିଥିବା ବାସି ଏବଂ ମୁହଁରେ ଫୁଙ୍କା ଯାଇଥିବା ଖାଦ୍ୟ କେବେ ବି ଖାଇବେ ନାହିଁ। ଯଦି କୌଣସି ଖାଦ୍ୟରେ ବାଳ ପଡ଼ିଛି, ସେ ଖାଦ୍ୟକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। ଯଦି କିଏ ଅବହେଳା କରି ଖାଇବାକୁ ଦେଉଛି, ତେବେ କେବେ ବି ହେଲେ ସେମିତି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। କଞ୍ଜୁସ ଦ୍ୱାରା, ବୈଶ୍ୟା ଦ୍ୱାରା ଏବଂ ଯେଉଁ ବି ବ୍ୟକ୍ତି ମଦ ବିକୁଥାନ୍ତି, ସେ ବି ଲୋକମାନଙ୍କ ଦ୍ୱାରା ଯେଉଁ ଖାଦ୍ୟ ଦିଆଯାଇଥାଏ, ତାକୁ କେବେ ବି ଗ୍ରହଣ କରନ୍ତୁ ନାହିଁ। ଭୋଜନ କରିବା ସମୟରେ ସବୁବେଳେ ମନେ ରଖନ୍ତୁ, ମୌନ ରହି ଭୋଜନ କରିବା ଉଚିତ। ରାତ୍ରି ସମୟରେ ପେଟ ପୂରା କେବେ ବି ଖାଇବେ ନାହିଁ। ଯଦି ଭୋଜନ କରିବା ସମୟରେ କଥା କହିବାର ଅତି ଆବଶ୍ୟକ ପଡ଼ୁଛି, ତେବେ କେବଳ ସକାରାତ୍ମକ କଥା ହିଁ କୁହନ୍ତୁ। ଭୋଜନ କରିବା ସମୟରେ କୌଣସି ସମସ୍ୟା ବିଷୟରେ କେବେ ବି ହେଲେ ଚର୍ଚ୍ଚା କରନ୍ତୁ ନାହିଁ। ଭୋଜନକୁ ଚୋବାଇ ଚୋବାଇ ଖାଇବା ଉଚିତ। ସବୁବେଳେ ପ୍ରଥମେ ମିଠା, ପୁଣି ଲୁଣିଆ ଏବଂ ଶେଷରେ ପିତା ଖାଇବା ଉଚିତ। ଅଳ୍ପ ଖାଦ୍ୟ ଖାଇବା ବ୍ୟକ୍ତିକୁ ଆରୋଗ୍ୟ, ଆୟୁ, ବଳ, ସୁଖ, ସୁନ୍ଦର ସନ୍ତାନ ଏବଂ ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥାଏ। ଭୋଜନ କରିବା ପରେ କ'ଣ କରିବେ ନାହିଁ? ଭୋଜନ କରିବା ପରେ ପାଣି କିମ୍ବା ଚାହା ପିଇବା ଉଚିତ ନୁହେଁ। ଭୋଜନ ପରେ କେବେ ବି ଦୌଡ଼ିବେ ନାହିଁ କିମ୍ବା କୌଣସି ଘୋଡ଼ା ଚଢ଼ିବେ ନାହିଁ କି ବସିବେ ନାହିଁ। ଏହିପରି କାମ କରିବେ ନାହିଁ। ତେଣୁକରି ଭୋଜନ କରିବା ପରେ କ'ଣ କରିବେ, ଚାଲନ୍ତୁ ଜାଣିନେବା। ଦିନରେ ଭୋଜନ କରିବା ପରେ ଚାଲିବା ଉଚିତ ଏବଂ ରାତିକୁ ଭୋଜନ କରିବା ପରେ ମଧ୍ୟ ମିନିମମ୍ ଟୁ ମିନିମମ୍ 100 ପାଦ ଚାଲିବା ଉଚିତ ଏବଂ ଚାଲି ସାରିଲା ପରେ ବାମ କର ମାଡ଼ି କିମ୍ବା ବଜ୍ରାସନରେ କିଛି ସମୟ ବସିଲେ ବି ଚଳିବ, ନହେଲେ ଶୋଇଲା ବେଳେ ବାମ କର ମାଡ଼ି ମଧ୍ୟ ଶୋଇଲେ ଚଳିବ। ଏମିତି କଲେ ପାଚନ କ୍ରିୟା ଠିକ୍ ହୋଇଥାଏ। ଭୋଜନର ଏକ ଘଣ୍ଟା ପରେ ମିଠା ଦୁଗ୍ଧ ଏବଂ ଫଳ ଖାଇବା ଦ୍ୱାରା ଭୋଜନର ପଚନ କ୍ରିୟା ମଧ୍ୟ ଠିକ୍ ହୋଇଥାଏ। ଭୀଷ୍ମ ପିତାମହ ଯେତେବେଳେ ଶରଶଯ୍ୟାରେ ଶୋଇଥିଲେ, ସେତେବେଳେ ଅର୍ଜୁନକୁ କିଛି ସନ୍ଦେଶ ଦେଇଥିଲେ। ତା ଭିତରୁ କିଛି ସନ୍ଦେଶ ଭୋଜନ କିପରି କରିବା ଉଚିତ, କିପରି କରିବା ଉଚିତ ନୁହଁ ମଧ୍ୟ ଦେଇଥିଲେ। ତେଣୁକରି ଚାଲନ୍ତୁ ଜାଣିନେବା କ'ଣ କ'ଣ ସନ୍ଦେଶ ଭୀଷ୍ମ ପିତାମହ ଅର୍ଜୁନଙ୍କୁ ଦେଇଥିଲେ। ଯେଉଁ ଥାଳିକୁ କାହାର ଗୋଡ଼ ବାଜିଯାଏ, ସେହି ଥାଳିକୁ ତ୍ୟାଗ କରିବା ଉଚିତ, କାରଣ ଏପରି ଥାଳି ବିଷ୍ଠା ସମାନ ହୋଇଥାଏ। ତେଣୁକରି ତାକୁ ତ୍ୟାଗ କରିଦିଅନ୍ତୁ। ଭୀଷ୍ମ ପିତାମହ କହିଛନ୍ତି, ଯଦି ଭୋଜନ ସମୟରେ ଥାଳିରେ ବାଳ ବାହାରେ, ତେବେ ତାକୁ ଛାଡ଼ିଦେବା ଉଚିତ, କାରଣ ଏହିପରି ଖାଦ୍ୟ ଖାଇବା ଦ୍ୱାରା ଭବିଷ୍ୟତରେ ଆପଣଙ୍କୁ ଦରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଭୋଜନ ପୂର୍ବରୁ ଯଦି କିଏ ଡେଇଁ କରି ଯାଇଛନ୍ତି ଥାଳିକୁ, ତେବେ ସେ ଥାଳିକୁ କଦାପି ଗ୍ରହଣ କରନ୍ତୁ ନାହିଁ। ଏହାକୁ ଅଳିଆ ପରି ଛାଡ଼ିଦେବା ଉଚିତ। ଭୀଷ୍ମ ପିତାମହ ଅର୍ଜୁନଙ୍କୁ କହିଲେ, ଯଦି ଗୋଟିଏ ଥାଳିରେ ଭାଇ ଭାଇ ଭୋଜନ କରନ୍ତି, ସେ ଥାଳି ଅମୃତ ସମାନ ହୋଇଥାଏ। ଏମିତି ଭୋଜନ କରିବା ଦ୍ୱାରା ଧନଧାନ୍ୟ ଏବଂ ସ୍ୱାସ୍ଥ୍ୟ ଏବଂ ଲକ୍ଷ୍ମୀ ମଧ୍ୟ ବୃଦ୍ଧି ହୋଇଥାନ୍ତି। ଭୀଷ୍ମ ପିତାମହଙ୍କ ଅନୁଯାୟୀ ପତି ପତ୍ନୀଙ୍କୁ ଭୋଜନ ଗୋଟିଏ ଥାଳିରେ କରିବା ନିଷେଧ। ଭୀଷ୍ମ ପିତାମହ କହିଲେ, ଯଦି ଗୋଟିଏ ଥାଳିରେ ସ୍ୱାମୀ ଏବଂ ସ୍ତ୍ରୀ ଖାଆନ୍ତି, ତେବେ ଏହା ମାଦକ ଦ୍ରବ୍ୟ ସମାନ ମାନିନେବା ଉଚିତ। ପତ୍ନୀଙ୍କୁ ପତି ଭୋଜନ କରିବା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ବଢ଼ିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।